ଆଜିର ଭ୍ଲଗ୍ ଆରମ୍ଭ ହେଉଛି ଇଭିନିଂରୁ। ଆମର ଏପଟେ ବହୁତ ଜୋରସେ ବର୍ଷା ଆସିଲାଣି, ମାନେ 10-15 ଦିନ ହେଲାଣି ଲାଗି ଲାଗି ଏତେ ବର୍ଷା ହେଉଛି, ଟିକେ ବି ଖରା କାଟୁନି। ଟିକେ ଖରା କାଟିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆଉଥରେ ବର୍ଷା କରିଦେଉଛି। ଏଠି ମୁଁ ଡୁଗୁକୁ ପଚାରୁଛି କି ଡୁଗୁ, ତୋ ପାପା କୁଆଡ଼େ ଯାଇଛନ୍ତି? ସେ କହୁଛି his ଯାଇଛନ୍ତି। ଆଉ ସେ ଯାହା ଯାହା ଆନ୍ସର୍ ଦେଉଛି, ଯାହା ଯାହା କହୁଛି, ସେଇଟା ସବୁ ମୋ ଦିମାଗ ଉପରେ ହିଁ ଯାଉଛି, ମୋ ମାଇଣ୍ଡ ଉପରେ ହିଁ। ସେ ଯାହା କଥା କିଛି ବୁଝା ପଡ଼ୁନି, ସବୁ ଦିମାଗ ଉପରେ ହିଁ ଗତି କରୁଛି ସବୁ କଥା ତାର। ଆଉ ମୋର ଡୁଗୁ ଗୋଟେ ଗୀତଟି ବୋଲି ଦେଉଛି, ଶୁଣି ଦିଅନ୍ତୁ ଟିକେ। ଆଉ ଗୋଟେ ଗୀତଟି ବୋଲି ଦଉ ନା ଆଉ ଗୋଟେ। ଗୁ, ତମେ କ'ଣ କରୁଛ ଏଠି? ବାପାକୁ ଜଗିଛ କି ବାପା ଆସିବେ? ବାପାକୁ ୱେଟ୍ କରି କରି ବୋର୍ ହେଇଗଲା ତ ତ ମୋର ଟିକେ କାମ ଟିକେ କରିଦେବାକୁ ଆସିଛି, ସୋ କାମ ଟିକେ କରିଦେଉଛି ମୋର, ଆଉ କ'ଣ। ଆଉ ଆସିଲା ବେଳେ ସାନ ଆଣିଥିଲେ ଅଫିସରୁ, ପାପା ତ ନାହାନ୍ତି, ଡୁଗୁର ବାପା, ସାନ ଆଣିଥିଲେ ଅଫିସରୁ ଶୋର୍ମା। ତ ଶୋର୍ମା ଟିକେ ଖାଇସାରିଥିଲି ଇଭିନିଂ ସ୍ନାକ୍ସରେ। ଏଠି ମୋ ଡୁଗୁର ଚୁଟି ସାଇଜ୍ରେ ଟୋଟାଲ୍ ରହୁନି। ଆଜି କ'ଣ ହେଇଛି ନା, ସାୱାର ନେଇସାରିଲା ପରଠୁ ତା ଚୁଟି ମୁଁ ଟିକେ କୁଣ୍ଡେଇ ନଥିଲି, ତ ସେମିତି ହିଁ ରହୁଛି। ଆଜି ଦିନଟି ଯାକ ଚୁଟି ଏମିତି ରହୁଛି। ତ ଅପେକ୍ଷାର ଅନ୍ତ ସରିଲା, ମୋ ଡୁଗୁର ତା ପାପା ଆସି ହାଜର ହେଇଯାଇଛନ୍ତି। ତ ପାପାକୁ ଦେଖିକି ମୋ ଡୁଗୁ ଦେଖନ୍ତୁ କେମିତି ହେଉଛି, ମାନେ ବହୁତ ଖୁସି ମୋ ପାପାକୁ ଦେଖିକି। ପାପା ଖୁସି ଆଉ ଡୁଗୁ ବି ଖୁସି, ଦୁଇ ଜଣ ଯାକ ଦୁଇ ଜଣ ଯାକ ମାନେ ଗୋଟେ 10-15 ଦିନ ନ ଦେଖିଲା ଭଳିଆ ହେଉଛନ୍ତି ଦୁଇ ଜଣ ଯାକ, କହିବାକୁ ନାହିଁ। ଏତେ ଖୁସି ମୋ ଧନ, ମାନେ ଦୁଇଟି ଯାକ ଧନ ମୋର ବେଶୀ ଖୁସି। ଆଉ ରାତିର ଡିନରରେ ମୋର ଗୋଟେ ସାଙ୍ଗ ଏବେ କ୍ଲାଉଡ଼ କିଚେନ୍ ନ୍ୟୁରେ ଓପେନ୍ କରିଛି, ତ ତା ତାଙ୍କଠୁ ସେଠି ମଗାଇ ଯାଇଥିଲା ଖାଇବା। ତ ଟିକେ ବିରିୟାନୀ ସରିସାରିଲା ପରେ, ଖାଇସାରିଲା ପରେ ଟିକେ ଖାଇ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତ ରାତିରେ ଟିକେ ଆଇସ୍କ୍ରିମ୍ ଖାଇଦେଉଛି, ଆଉ କିଛି କିଏ କମେଣ୍ଟ ଭୁଲସେ କରିବେନି। ଟିକେ ମୋତେ ଖାଇବାକୁ ଇଚ୍ଛା ହେଲା, ତ ବିରିୟାନୀ ପରେ ଟିକେ ଆଇସ୍କ୍ରିମ୍, ଟିକେ ମିଠା ଖାଇଲେ ଭଲ, ତ ଟିକେ ମିଠା ମୁଁ ଖାଇଦେଉଛି। ଆଉ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।